ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ରହସ୍ୟଜନକ ମୃତ୍ୟୁ ମାମଲାର ଫିଟିଛି ଗୁମର। ସିବିଆଇର ଜେରା ବେଳେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କର ଚମକପ୍ରଦ ବୟାନ। ସୁଶାନ୍ତ ଥିଲେ ମାନସିକ ରୋଗୀ, ଚଳୁଥିଲେ ରାଜକୀୟ ଠାଣିରେ। ଭାଇ ସୌଭିକଙ୍କୁ ସିବିଆଇର ଜେରା, ବାପାଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମିପାରେ ସୁଧ ହାର, ସୂଚନା ଦେଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲର 41ତମ ବୈଠକ। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅନୁରାଗ ଠାକୁର ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ। କରୋନା ପଞ୍ଝାରେ ସାରା ଭାରତ, 24 ଘଣ୍ଟା ଭିତରେ 75,760 ଜଣ ସଂକ୍ରମିତ, 1,000 ଲୋକଙ୍କ ମୃତ୍ୟୁ। ଆରୋଗ୍ୟ ହାର 76.24% ବୃଦ୍ଧି, ମୃତ୍ୟୁ ହାର 1.26% ହ୍ରାସ। ନିଟ୍ ଓ ଜେଇଇ ପ୍ରବେଶିକା ପରୀକ୍ଷାକୁ ନେଇ ତେଜିଲା ରାଜନୀତି। ପରୀକ୍ଷା ଘୋଷଣା ବିରୋଧରେ ବିରୋଧୀଙ୍କୁ ଏକଜୁଟ କରାଇବା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉଦ୍ୟମ। ନେତୃବୃନ୍ଦଙ୍କ ସହ ଆଲୋଚନା, ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ଚିଠି। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ବ୍ୟୁତ୍ପାତ, ଜନଜୀବନ ଅସ୍ତବ୍ୟସ୍ତ। ଜମ୍ମୁ କାଶ୍ମୀର, ମଧ୍ୟପ୍ରଦେଶ, ଗୁଜରାଟ, ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। ପ୍ରାଣୀପ୍ରେମୀଙ୍କ ପାଇଁ ସୁସମ୍ବାଦ, କର୍ଣ୍ଣାଟକରେ ଆରମ୍ଭ ହେଲା ପଶୁମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା। ସଂକ୍ଷେପରେ ରାଜ୍ୟ ଖବର। ବିପଦ ସଂକେତ ଅତିକ୍ରମ କଲା ବୈତରଣୀ, ବଢୁଛି ସୁବର୍ଣ୍ଣରେଖା। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି, ବହୁ ଅଞ୍ଚଳ ଜଳାର୍ଣ୍ଣବ। କୌଣସି ସ୍ଥାନରେ ନଦୀବନ୍ଧ ଭାଙ୍ଗି ନାହିଁ ଓ ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖାଯାଇଛି ବୋଲି ସୂଚନା ଦେଲେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଝାରସୁଗୁଡ଼ାରେ ବର୍ଷା ବ୍ୟୁତ୍ପାତ, ବୁଡ଼ିଲା ବିଜୁ ଏକ୍ସପ୍ରେସ୍ ୱେ। ଇବ୍, ଭେଡ଼େନ ଓ ତେଲେନ ନଦୀରେ ବନ୍ୟା, ଫୁଲୁଛି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀ। ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଓ ବନ୍ୟା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଅନେକ ଗ୍ରାମ ପାଣି ଘେରରେ, ଗେଙ୍ଗୁଟି ନଦୀ ଉପରେ ଚାଲୁଛି ପାଣି। ଜଳକା ଓ କାଂସବାଂଶ ନଦୀର ଜଳସ୍ତର ବିପଦ ସଂକେତ ଉପରେ, ଯାଜପୁରର 80 ପଞ୍ଚାୟତ ପାଣି ଘେରରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ, କୁଚିଣ୍ଡାରେ ପୋଲ ଉପରେ ଛୁଟୁଛି ପାଣି। 3 ନଦୀରେ ମଧ୍ୟମ ଧରଣର ବନ୍ୟା ଆସିଥିବାର ସୂଚନା ଦେଲେ ଏସ୍ଆର୍ସି। କମୁଛି କରୋନା ମୃତ୍ୟୁ ସଂଖ୍ୟା, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ ଆଉ 7 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 448ରେ। ଦିନକ ଭିତରେ 3,384 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,986କୁ ବୃଦ୍ଧି। ମାଲକାନଗିରି ଜିଲ୍ଲା ଲମତାପୁଟରେ ଚୋରା ଚାଲାଣ ବେଳେ 3 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 2 ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୁଣି ଜବତ ହେଲା 80 ଲକ୍ଷ ଟଙ୍କାର ବ୍ରାଉନ ସୁଗାର, ଜଣେ ଅଟକ। ବ୍ରହ୍ମପୁରରୁ ଚୋରା ଚାଲାଣ ବେଳେ ରୂପା ଇଟା ଜବତ, 3 ଗିରଫ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆରମ୍ଭ ହେଲା ସନ୍ଦିଗ୍ଧଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ପ୍ରଥମେ 5 ଘଣ୍ଟା ଧରି ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ ଟିମ୍, ପଚାରିଲା 70 ପ୍ରଶ୍ନ। ଆଦିତ୍ୟଙ୍କ 3 ସାଙ୍ଗଙ୍କର ହେବ ଲାଇ ଡିଟେକ୍ସନ ଟେଷ୍ଟ। ବଡ଼ଦାଣ୍ଡସ୍ଥିତ ଶତାଧିକ ବର୍ଷର ପୁରାତନ ବଗଲା ଧର୍ମଶାଳାର ଜମିକୁ ଖଣ୍ଡ ଖଣ୍ଡ କରି ଲଜିଂ ମାଲିକମାନଙ୍କୁ ବିକ୍ରିର ପ୍ରତିବାଦ କରି ବିଜେପି ପକ୍ଷରୁ ବଗଲା ଧର୍ମଶାଳା ସମ୍ମୁଖରେ ଚାଲିଥିବା ଗଣଧାରଣା ଓ ବିକ୍ଷୋଭ ସପ୍ତମ ଦିନରେ ଅବ୍ୟାହତ ରହିଛି। ଦଳର ନେତା ଓ କର୍ମୀମାନେ ଗୁରୁବାର ଦିନ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଧାରଣାରେ ବସି ରହିଥିଲେ। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ଓ ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀଙ୍କ ନେତୃତ୍ୱରେ ହୋଇଥିବା ଏହି ଧାରଣା ବିକ୍ଷୋଭ କାର୍ଯ୍ୟକ୍ରମରେ ଜିତେନ୍ଦ୍ର ମହାନ୍ତି, ସୁଶାନ୍ତ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସୌମ୍ୟା ମିତ୍ର, ବିଶ୍ୱଜିତ ମହାନ୍ତି, ଅଜିତ ମିଶ୍ର, ବିଜୟ ପ୍ରଧାନ, ଅଜିତ ସାମନ୍ତରାୟ, ଜୟନ୍ତ କୁମାର ଦାସ, ଶିବାନନ୍ଦ ଦାସ ଓ ସଂଗ୍ରାମ କାନୁନଙ୍କ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବଗଲା ଧର୍ମଶାଳା ଜମି ବିକ୍ରି, ଦଲିଲ ବାତିଲ ଓ ଗରିବ ତୀର୍ଥଯାତ୍ରୀମାନଙ୍କ ପାଇଁ ଏହି ସ୍ଥାନରେ ବିଶାଳ ଧର୍ମଶାଳା ନିର୍ମାଣ ପାଇଁ ଦଳ ପକ୍ଷରୁ ଦାବି କରାଯିବା ସଙ୍ଗେ ସଙ୍ଗେ ବଗଲା ଜମି ବିକ୍ରିର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଦାବି କରାଯାଇଛି। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଦଳୀୟ ନେତା ଓ କର୍ମୀମାନେ ଘୋଷଣା କରିଛନ୍ତି। ଅଫିସର ରାଜ ଚଳିବ ନା, ଚଳିବ ନା, ଚଳିବ ନା। ଆରେ କଲେକ୍ଟର ତୁମ ମନ
ଭିଜିଲାନ୍ସ ଜାଲରେ ପଡିଛନ୍ତି ପୁରୀ ଜିଲ୍ଲା ଛଇତନାର ଗ୍ରାମ୍ୟ ରୋଜଗାର ସେବକ ଗୋବିନ୍ଦ ଚନ୍ଦ୍ର ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୁରୀ ଭିଜିଲାନ୍ସ ଟିମ୍ ଦ୍ୱାରା ଏକସଙ୍ଗେ 6ଟି ସ୍ଥାନ ଉପରେ ଚଢ଼ଉ କରାଯାଇଛି। ଶ୍ରୀ ପରିଡ଼ାଙ୍କ ବାସଭବନ, ଅଫିସ, କ୍ଲିନିକ ଆଦି ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅଚାନକ ଖାନତଲାସ କରାଯାଇଛି। ପେଣ୍ଠକଟାରେ ଥିବା ତାଙ୍କର 2ଟି ଘର, ଛଇତନାରେ ଥିବା 2ଟି ଘର, ଅନ୍ୟ ଏକ ଭଡ଼ା ଘର, ଅଫିସ ଓ କ୍ଲିନିକ ଉପରେ ଏହି ଚଢ଼ଉ କରାଯାଇଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752255382 255383 2553384। ଦାଦାବଟି ନଦେବାରୁ ଜଣେ ପାନ ଦୋକାନ ମାଲିକଙ୍କୁ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବିକି ନାୟକ ନାମକ ଜଣେ ଯୁବକକୁ ଗିରଫ କରିଛନ୍ତି। ବିକିର ଘର ଗୋପବନ୍ଧୁ କଲୋନୀରେ। ପୋଲିସ ସୂତ୍ରରୁ ପ୍ରକାଶ ଯେ ବିକି ନାୟକ ତାର ଅନ୍ୟ 2 ଜଣ ସହଯୋଗୀଙ୍କ ସହ କୁମ୍ଭାରପଡ଼ା ଲେଙ୍କା ସାହିର ମାନସ ବେହେରାଙ୍କ ପାନ ଦୋକାନକୁ ଆସି 5,000 ଟଙ୍କା ଦାଦାବଟି ଦାବି କରିଥିଲା। ମାନସ ଏଥିପାଇଁ ଅସାମର୍ଥ୍ୟ ପ୍ରକାଶ କରିବାରୁ ବିକି ରାଗିଯାଇ ଖଣ୍ଡାରେ ଆକ୍ରମଣ କରିଥିଲା। ପ୍ରତି ମାସରେ ଦାଦାବଟି ଦେଲେ ଓ ପୋଲିସକୁ ଏ ବିଷୟରେ ଜଣାଇଲେ ହତ୍ୟା କରିବା ପାଇଁ ବିକି ଧମକ ଦେଇଥିବା ମାନସ ଥାନାରେ ଅଭିଯୋଗ କରିଥିଲା। ପୋଲିସ ବୁଧବାର ଦିନ ବିକି ନାୟକଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଠାରୁ ଅପରାଧରେ ବ୍ୟବହୃତ ଖଣ୍ଡା ଜବତ କରିଛନ୍ତି। ବିକିକୁ କୋର୍ଟ ଚାଲାଣ କରାଯାଇଛି। ଭାଦ୍ରବ ମାସର ଚତୁର୍ଥ ବୁଧବାରରେ ବୁଦ୍ଧିବାମଣ ବା ବୁଦ୍ଧେଇ ସୁଧେଇ ଓଷା ପାଳିତ ହୋଇଯାଇଛି। ମହିଳାମାନେ ଉପବାସ ପାଳନ ପୂର୍ବକ ବୁଦ୍ଧିବାମଣଙ୍କ ଆରାଧନା କରିଥିଲେ। ସନ୍ଧ୍ୟାରେ ବୁଦ୍ଧିବାମଣଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। କୋଠି ନିର୍ମାଣ କରାଯାଇ ଶିଳ ଓ ଶିଳପୁଆରେ ବଟା ହଳଦୀ ଥପା ଯାଇଥିଲା। ବିଭିନ୍ନ ପୁଷ୍ପରାଜିରେ କୋଠିକୁ ମଣ୍ଡନ କରାଯାଇଥିଲା। ଓଷା କରିଥିବା ମହିଳାମାନେ ଠାକୁରଙ୍କ ଆଗରେ ଭୋଗଡାଲା ରଖିଥିଲେ। ବୁଦ୍ଧିବାମଣଙ୍କୁ ନଡ଼ିଆ, ରାଶିକରା ଓ ବିଭିନ୍ନ ପ୍ରକାର ଫଳ ଭୋଗ କରାଯାଇଥିଲା। କୋଠି ଆଗରେ ବୁଦ୍ଧିବାମଣ ଓଷା ଗୀତ ପାଠ କରାଯାଇଥିଲା। ଓଷା ଗୀତ ପାଠ ଓ ପୂଜା ପରେ ଓଷାଧାରୀମାନେ ପ୍ରସାଦ ସେବନ କରିଥିଲେ।
होटल गजपति एक आनंदमय रहणीर व्यवस्था। विलासपूर्ण प्रकोष्ठ, विश्वश्रेणीय सुविधा और आत्मीयता, अतिथिर समाहार नहीं होटल गजपति। तासंगको विविध व्यंजनर रेस्टोरेंट, सुसज्जित सम्मेलनी कक्ष, डांस फ्लोर, 24 घंटिया रूम सर्विस, सेफ डिपोजिट बॉक्स, लंड्री सर्विस और ट्रैवल डेस्क। ये सब नहीं आपनों को स्वागत अपेक्षा होटल गजपति न्यू मेराइन ड्राइव रोड बड़िया पंडा पुरी। नाग कहे नागुणी को सुनलो शिव महिमा, नाग कहे नागुणी को सुनलो शिव महिमा। शिव ठारे की शक्ति अछिलो, शिव ठारे की शक्ति अछिलो। ध्यान करुछंती विष्णु, ध्यान करुछंती ब्रह्मा, ध्यान करुछंती विष्णु, ध्यान करुछंती ब्रह्मा। सुनलो शिव महिमा। देवभूमि श्रीक्षेत्र शंखक्षेत्र यार चतुर्पार्श्वरे रहिछि अनेक मंदिर, धर्मपीठ और आश्रम। ए सबु पई ए भूमि पवित्र। श्रीक्षेत्र पुरी और अर्कक्षेत्र कोणार्क मध्यरे अवस्थित अनेक प्रसिद्ध शैव और शक्तिपीठ। एकदा एही अंचल थिला अनेक सिद्ध साधकंक तपभूमि। सेमानंकु नै रहिछि अनेक कहानी, किंवदंती और गाथा। देवदेवी मानंक पवित्र पीठर अवस्थिति जोगु एही अंचलर महनीयता और प्रसिद्धि परिव्याप्त होइछि। विष्णु पीठ श्रीक्षेत्र और सौर उपासकंक क्षेत्र कोणार्क मध्यरे रहिछि बहु छोट बड़ देवालय। एही अंचल को निज महिमारे महिमान्वित करिछंती प्रभु बाली कपलेश्वर महादेव। केवल आखपाख अंचल नुहे, दूरदूरांत अंचल रे बाली कपलेश्वर को महिमा परिव्याप्त। हाड़भंगा आरोग्यकारी ठाकुर रूपे लोकमुखरे प्रचारित बाली कपलेश्वर को महिमा अलौकिक। एही पीठर एक वैशिष्ट्य हला एठारे ठाकुर को पूजा करा जाए हरिहर मंत्र रे। भोगरे पड़े उभय शिवंक प्रिय बेलपत्र एवं विष्णुंक प्रिय तुलसी पत्र। पीठ परिक्रमा क्रमरे आज आमे दर्शन करिबा ओ जानिबा श्री जगन्नाथंक विद्यागुरु कपिल मुनिंक द्वारा प्रतिष्ठित एही पीठ बाली कपिलेश्वरंक संपर्करे। शैव पीठ होइथिले मध्ये मंदिर चूड़े शोभा पाउछि शिवंक आयुध त्रिशूल बदलरे महाविष्णुंक प्रतीक नील चक्र। एठारे ठाकुर को पूजा करा जाए हरिहर मंत्र रे। उभय बेलपत्र और तुलसी पत्र पड़ी ठाकुर को समर्पित हुए भोग। एठी माली महापात्र ठाकुर को जल लागी करंती और पूजा करंती ब्राह्मण। ए पीठरे पूजा पाउछंती प्रभु बाली कपिलेश्वर। हाड़ भांगी जाइथिले आरोग्य करूथिबा ठाकुर रूपे सुपरिचित प्रभु बाली कपिलेश्वर को महिमा और महात्म्य दूरदूरांत अंचल रे मध्य परिव्याप्त। पुरी कोणार्क बेलाभूमि मार्ग रे पुरी ठारु 21 किलोमीटर जीवा परे बामकु बुली आउ 2 किलोमीटर रास्ता अतिक्रम कले दृश्यमान हुए मनोरम प्राकृतिक परिवेश मध्यरे अवस्थित श्री श्री बाली कपिलेश्वर देवंक मंदिर। रास्तार प्राय 4 फुट तले अवस्थित एही मंदिर रो उच्चता सेते अधिक नुहे। मंदिर को घेरी रहिछि पक्का पाचेरी। मंदिर परिसर को शोभामय करुछि नारिकेल और अन्यान्य वृक्षराज। मंदिर पतनर प्राय 4 फुट तले रहिछंती शिवलिंग।
ଶାନ୍ତ ସମାହିତ ନୀରବ ନିଶ୍ଚଳ ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର ସମ୍ମୁଖରେ ରହିଛି ବିଶାଳ ବୃଷଭ ମୂର୍ତ୍ତି। ପ୍ରବେଶ ପଥରେ ଦୁଇଟି ସିଂହ ମୂର୍ତ୍ତି ବିଦ୍ୟମାନ। ମନ୍ଦିର ଭିତରେ ପୂଜା ପାଉଥିବା ଶିବଲିଙ୍ଗକୁ ଘେରି ରହିଛି ପ୍ରାୟ 5 ଫୁଟ ଉଚ୍ଚତା ବିଶିଷ୍ଟ ବିଶାଳ ଧାତୁ ନିର୍ମିତ ନାଗମୂର୍ତ୍ତି। ଶିବଲିଙ୍ଗଙ୍କ ପଶ୍ଚାତ ଭାଗରେ ପୂଜା ପାଉଛନ୍ତି ଶିବ ପାର୍ବତୀଙ୍କ ପିତ୍ତଳ ମୂର୍ତ୍ତି। ସର୍ବଦା ଫୁଲ ଓ ବେଲପତ୍ରରେ ସଜ୍ଜିତ ଶିବ ପାର୍ବତୀ ଓ ପ୍ରଭୁ କପିଳେଶ୍ୱରଙ୍କ ଲିଙ୍ଗ ସୃଷ୍ଟି କରେ ଭକ୍ତିପୂତ ପରିବେଶ। ଭକ୍ତର ମଥା ସ୍ୱତଃ ନଇ ଯାଏ ପ୍ରଭୁ ବାଲି କପିଳେଶ୍ୱର ଓ ଦେବୀ ପାର୍ବତୀଙ୍କୁ ପ୍ରଣତି ଜଣାଇବା ପାଇଁ। ମନ୍ଦିରର ଗାତ୍ର ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତିରେ ଚିତ୍ରିତ। ଶିବଲିଙ୍ଗଙ୍କ ଉପରେ ଝୁଲୁଛି ରଙ୍ଗୀନ ଚନ୍ଦ୍ରାତପ। ଲିଙ୍ଗଙ୍କ ସମ୍ମୁଖରେ ରହିଛି ପାଷାଣ ନିର୍ମିତ ଦୁଇଟି ବୃଷଭ ମୂର୍ତ୍ତି। ମନ୍ଦିର ବାହାରେ ରହିଛି ପାଦୁକ କୁଣ୍ଡ ଓ ହୁଣ୍ଡି ବାକ୍ସ। ମନ୍ଦିର ପରିସରରେ ରହିଛି ରୋଷଶାଳା। ପ୍ରସାଦ ସେବନ ପାଇଁ ରହିଛି ବିଶାଳ ଚୌତରା। ମନ୍ଦିର ସମ୍ମୁଖ ଭାଗରେ ବୃକ୍ଷ ମୂଳରେ ନିର୍ମିତ ଚୌତରାରେ ଏକ ହୁଙ୍କା ବୃଷଭ ମୂର୍ତ୍ତି ଓ ଧାତୁ ନିର୍ମିତ ନାଗମୂର୍ତ୍ତିମାନ ରହିଛି। ମନ୍ଦିର ପରିସରରେ ଏକ କୂପ ଓ ନଳକୂପ ରହିଛି। କୂପ ଜଳରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୂଜାର୍ଚ୍ଚନା କରାଯିବା ସହିତ ପ୍ରସାଦ ପ୍ରସ୍ତୁତ କରାଯାଏ। ଶିବ ଶିବ ହୁଏ ଘୋଷି ଶିବ ପାଦ କି ପୁଣ୍ୟ ଅଛି ଲୋ ଶିବ ପାଦ କି ପୁଣ୍ୟ ଅଛି ଲୋ ପୂଜା କରୁଛନ୍ତି ଉମା ପୂଜା କରୁଛନ୍ତି ରମା ପୂଜା କରୁଛନ୍ତି ଉମା ପୂଜା କରୁଛନ୍ତି ରମା ଶୁଣ ଲୋ ଶିବ ମହିମା ନାଗ କହେ ନାଗୁଣୀକୁ ଶୁଣ ଲୋ ଶିବ ମହିମା ଶ୍ରୀ ଶ୍ରୀ ବାଲି କପିଳେଶ୍ୱର ଦେବଙ୍କ ଆବିର୍ଭାବ ସମ୍ପର୍କରେ ରହିଛି ଏକ ଅଲୌକିକ କାହାଣୀ। ଏକଦା ଏ ଅଞ୍ଚଳ ଥିଲା ବଣ ଜଙ୍ଗଲରେ ପରିପୂର୍ଣ୍ଣ। ଆଖପାଖ ଗାଁରୁ ଗାଈ ଗୋରୁ ଏଠାକୁ ଆସି ଚରୁଥିଲେ। ଗୋଠରେ ଥିବା ଏକ ଗାଈ ଚରି ସାରି ଘରକୁ ଫେରିବା ପରେ କ୍ଷୀର ଦିଏ ନାହିଁ। ଏହାର ରହସ୍ୟ ଜାଣିବା ପାଇଁ ସମ୍ପୃକ୍ତ ଗାଈର ପାଳକ ଦିନେ ସତର୍କ ଦୃଷ୍ଟି ରଖି ଗାଈଟିକୁ ଜଗି ରହିଲା। ଗୋପାଳ ଜଣକ ଦେଖିଲା ଜଙ୍ଗଲରେ ଥିବା ଏକ ହୁଙ୍କାରୁ ନାଗ ସାପଟିଏ ବାହାରି ଚାଲିଯାଉଛି। ଦିନେ ପୁଅକୁ ଉକ୍ତ ଗାଈ ଜଗା ଦାୟିତ୍ୱ ଦେଇ ଅବଶିଷ୍ଟ ସବୁ ଗାଈଙ୍କୁ ନିଜେ ଜଗିଲା। ପୁଅ ଏକ ଅଭାବିତ ଦୃଶ୍ୟ ଦେଖି ଆଚମ୍ବିତ ହୋଇ ବାପାଙ୍କୁ ଡାକ ପକାଇଲା। ପିଲାଟି ଦେଖିଲା ଗୋଟିଏ ନାଗ ସାପ ହୁଙ୍କାରୁ ବାହାରି ଗାଈର ଚିରରେ ମୁହଁ ଲଗାଇ ଦେଲା। ବାପ ଆସି ଦେଖିଲା ବେଳକୁ ନାଗ ସାପ ହୁଙ୍କା ଭିତରକୁ ପଶିଯାଉଛି। ଗୋପାଳ ଜଣକ ସାପକୁ ବାଡ଼ିରେ ବାହାରେ ପକାଇଲା। ବାହାର ବାଜିଲା ଠାକୁରଙ୍କ ଶରୀରରେ। ଏବେ ବି ବାଲି କପିଳେଶ୍ୱରଙ୍କ ଦେହରେ ବାଡ଼ି ପାହାରର ଦାଗ ରହିଛି। ଏତିକି ବେଳେ ଗୋପାଳଙ୍କୁ ଶୂନ୍ୟବାଣୀ ହେଲା। ମୁଁ କପିଳ ମୁନି ରୂପେ ବହୁ ଦିନରୁ ବଣ ଭିତରେ ଥିଲି, ଏବେ ଏଠାରେ ଆବିର୍ଭୂତ ହେବି। ଏ କଥା ତୁ ଯାଇ ଜମିଦାରଙ୍କୁ ଜଣାଇ। ଜମିଦାର ଖବର ପାଇବା ପରେ ସମ୍ପୃକ୍ତ ସ୍ଥାନରେ ଖୋଳାଖୋଳି କରିବାରୁ ବାହାରିଲା ବିଶାଳ ଲିଙ୍ଗ। ଏହା ହେଉଛି ତ୍ରେତୟା ଯୁଗର କଥା। କୁହାଯାଏ ମହାବିଷ୍ଣୁଙ୍କର ବିଦ୍ୟାଗୁରୁ ଥିଲେ କପିଳ ମୁନି। ବିଷ୍ଣୁଙ୍କ ଆଦେଶରେ କପିଳ ମୁନି ଶଙ୍କର ରୂପେ ପୂଜା ପାଉଛନ୍ତି। ସେହିଦିନଠାରୁ ସେ କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଚତୁର୍ଦିଗ ବାଲି ବନ୍ତରେ ପରିପୂର୍ଣ୍ଣ ଅଞ୍ଚଳରୁ ଆବିର୍ଭୂତ ହୋଇଥିବାରୁ ସେ ବାଲି କପିଳେଶ୍ୱର ନାମରେ ନାମିତ ହୋଇଛନ୍ତି। ଜମିଦାରମାନଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ କରାଯାଇ ସେବା ପୂଜାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ମାଳି ମହାପାତ୍ର ଠାକୁରଙ୍କୁ ପୂଜା କରୁଥିବା ବେଳେ ପରବର୍ତ୍ତୀ ସମୟରେ ଜମିଦାରମାନେ ବ୍ରାହ୍ମଣମାନଙ୍କୁ ଆଣି ପୂଜାରେ ନିୟୋଜିତ କରାଇଥିଲେ। ଶ୍ରୀ କପିଳେଶ୍ୱର ଏଠାରେ ହରିହର ମନ୍ତ୍ରରେ ପୂଜା ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କପିଳ ମୁନି ମହାବିଷ୍ଣୁଙ୍କ ବିଦ୍ୟାଗୁରୁ ଥିବାରୁ ଏହା ବିଦ୍ୟାନଗରୀ ନାମରେ ପରିଚିତ। ଅନ୍ୟାନ୍ୟ ମନ୍ଦିର ଭଳି ବାଲି କପିଳେଶ୍ୱରଙ୍କ ମନ୍ଦିରରେ ଦୈନନ୍ଦିନ ନୀତିକାନ୍ତି ସମ୍ପନ୍ନ ହେବା ସହ ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣି ପାଳିତ ହୋଇଥାଏ। ସକାଳେ ମଙ୍ଗଳ ଆଳତୀ ବେଶ କରାଯିବା ସହ ଠାକୁରଙ୍କୁ କରାଯାଏ ଖେଚୁଡ଼ି ଭୋଗ। ଦ୍ୱିପ୍ରହରରେ ମଇଁଷି କ୍ଷୀର ଦହି ପଖାଳ ଓ କ୍ଷୀରି ଭୋଗ ହୁଏ। ମଧ୍ୟାହ୍ନରେ କୋଠ ଭୋଗରେ ଠାକୁରଙ୍କୁ କ୍ଷୀରି ଭୋଗ କରାଯାଏ। ରାତିରେ ଭୋଗ କରାଯାଏ ଡାଲମା ଅର୍ଣ୍ଣ ଦହି ପଖାଳ ଓ ପଣା। ଠାକୁର ଦୁଇଥର ସ୍ନାନ କରି ବେଶ ହୁଅନ୍ତି। ଭକ୍ତମାନେ ଚାହିଁଲେ ଠାକୁରଙ୍କ ରୋଷଘରେ ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଭୋଗ କରାଯାଏ। ଆମ ପାଖରେ
ବରିଷ୍ଠ ସେବାୟତ ଏହି ପୀଠର ଶରତ ଚନ୍ଦ୍ର ପଣ୍ଡା ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏ ପୀଠର ଉତ୍ପତ୍ତି କିଭଳି ହୋଇଥିଲା, ଏହାର ଐତିହ୍ୟ କ'ଣ ଥିଲା, ଏହାର ଇତିହାସ କ'ଣ ଥିଲା, ବର୍ତ୍ତମାନ ଏ ପୀଠ କିଭଳି ଚାଲିଛି, କେଉଁମାନେ ଏହାର ନେତୃତ୍ୱ ନେଇଛନ୍ତି, ପରିଚାଳନା କିଭଳି ହେଉଛି, ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ପ୍ରଚଳିତ ହେଉଛି, ସେ ବିଷୟରେ ସେବାୟତଙ୍କ ଶ୍ରୀ ଶରତଚନ୍ଦ୍ର ପଣ୍ଡାଙ୍କଠାରୁ ପଚାରି ବୁଝିବା। ବାଲିକଳ୍ପେଶ୍ୱର ମହାଦେବ ହେଉଛନ୍ତି କେମିତି ହେଲେ ନା, ୟାର ପ୍ରଥମରୁ ଥିଲା ଇଏ ଏଇ ଜାଗାରେ ବିରାଟ ବଣ ଥିଲା, ଗାଈ ଗୋରୁ ସବୁ ଚରନ୍ତି, ସେତେବେଳେ ସବୁ ଆସିକି ଏଠି ଡାଳପତ୍ର ଖାଆନ୍ତି, ଗୋଟିଏ ବେହେରା ଗାଈ ଘିନିକିରି ଆସିକି ଏଠି ଚରିକି ସବୁଦିନ ଯାଏ, ଏଠି ସେ ଗୋଟିଏ ଗାଈର କ୍ଷୀର କିଏ ପିଇ ଦିଏ ସବୁ ସିଏ ଜାଣିପାରେନି, ସିଏ ଯାଇକିରି ଘରେ ଦେଖିଲା ବେଳକୁ ଗାଈର କ୍ଷୀର ନାହିଁ, ତେଣୁ ସିଏ କ'ଣ କରେ ଏଇଟାକୁ ସିଏ ଭାବି ଚିନ୍ତିକିରି ଦିନେ ଜଗି ବସିଲା। ଜଗି ବସିବା ଭିତରେ ତତ୍କ୍ଷଣ ମାତ୍ରକେ ସେ ବି କିଏ ଗୋଟେ ନାଗ ବାହାରିକିରି ଗୋଟେ ହୁଙ୍କାରୁ କୁଆଡ଼େ ପିଇ ଦେଇକି ଚାଲିଯାଏ। ଏମିତି ହେଇକିରି ଦିନେ ଗୋଟିଏ ପୁଅ ଆଣିକିରି ସେ ଗାଈକି ଜଗରକ୍ଷା କରିବା ପାଇଁକି ଦାୟିତ୍ୱ ଦେଲା, ଆଉ ଅବଶିଷ୍ଟ ଗାଈକି ସେ ଜଗିଲା। ଗୋଟିଏ ନାଗସାପ ଗୋଟେ ହୁଙ୍କାରୁ ବାହାରି ସେ ଗାଈର ଚେରରେ ମୁହଁ ଲଗେଇଥିବା ସ୍ଥଳରେ ସିଏ ଦେଖିଲା, ଡାକିଲା ଯାଇକି ତା ବାପୁ, ତା ପୁଅ ଡାକିଲା ଭିତରେ ବାପା ଆସି ଦେଖିଲା ବେଳକୁ ନାଗସାପଟା ସେ ଭୁଙ୍କା ଭିତରକୁ ପଶିଯାଉଛି, ଏଠି ସାପ ଅଛି, ଏହି ସାପ ପିଇ ଯାଉଛି, ଏହା କହିକିରି ସିଏ ଗୋଟେ ଢିଅ ମାରିଲା, ଶୂନ୍ୟମାଣୀ ତାକୁ ହେଲା, ସେ ଢିଅରେ ବାଜିବା ଭିତରେ ସେ ଠାକୁରଙ୍କର ଗୋଟେ ଦାଗ ଅଛି ମଧ୍ୟ ଏଇନି ବର୍ତ୍ତମାନ ସେ ଲିଙ୍ଗ ଦିହରେ ସେ ବାଡ଼ିର ଗୋବା। ତାପରେ ସିଏ ଜମିଦାରଙ୍କୁ କୁହ ଯାଇକିରି ମୁଁ ଏଠି କପିଳ ମୁନି ବୋଲି ବହୁ ଦିନରୁ ଏଠି ଏ ବଣ ଭିତରେ ଥିଲି, ମୁଁ ବର୍ତ୍ତମାନ ଏଠି ଉଦ୍ଘାଟନ ହେବି, ତୁ ଆଜି ଦେଖିଲୁ ଜମିଦାରଙ୍କୁ ଯାଇ କହ ଏଠି ସେ ଖୋଳିକିରି ଇଏକୁ କାଢ଼ନ୍ତୁ। ଏ କଥା ଯାଇ କହିବା ଭିତରେ ଜମିଦାର ବିଶ୍ୱାସ କଲେ ତା କଥାରେ ଅବଶ୍ୟ, କିନ୍ତୁ ସେ ଆସିକିରି ଖୋଳାଖୋଳି କରିବା ଭିତରେ କିଛି ସମୟ ଭିତରେ ଏଠି ଏକ ମୂର୍ତ୍ତି ଲିଙ୍ଗ ମୂର୍ତ୍ତି ବାହାରିଲା। ଏଥିରେ ରାମ ବଳରାମ ଅବତାର ହୋଇଥିଲେ, ଏଠି ଶାନ୍ତିମୁନି ପଣ୍ଡା ହିସାବରେ ତାଙ୍କୁ ବିଦ୍ୟା ପଢ଼େଇଥିଲେ ତୃତୀୟ ଯୁଗରେ, ତାପରେ ସେ କପିଳ ମୁନି ହେଇକିରି ଏଠି ସେ ଆସ୍ତେ ଆସ୍ତେ ଲୀନ ହେଇଯାଇଥିଲେ। ଇଏ କ'ଣ ଲୋକ କଥା, ଏଭଳି ଏଇଟା ଇତିହାସ ମୁତାବକ, ଏଇଟା ଇତିହାସ ମୁତାବକ ଆଜ୍ଞା, ଆମେ ଏଇଟାକୁ ଆମ ପିତୃପିତାମାନଙ୍କ ମା ଠାରୁ ଏଇଟା ଶୁଣିଛୁ ଆଉ ଜାଣିଛୁ। ଏଇଟାକୁ ସେ ଯେତେବେଳେ ଉଦ୍ଘାଟନ କରିସାରିଲା ପରେ କପିଳ ମୁନି, ଜମିଦାରମାନଙ୍କ ପିରିୟଡ଼ ଥାଏ ସେତେବେଳେ, ଜମିଦାରମାନେ ଏକୁ ଘର ତିଆରି କରି ଠାକୁରର ଫାଉଣ୍ଡେସନ ପକାଇକି ଠାକୁର ରଖିକି ପୂଜା ସେବା କଲେ। ପୂଜା ସେବା କରିବା ଭିତରେ ସ୍ୱପ୍ନ କଲେ ଯେ ଏଠି ବ୍ରାହ୍ମଣ ନଥିଲେ, ଏଠି ମାଳୀ ମହାପାତ୍ରମାନେ ତାକୁ ପୂଜା କରନ୍ତି, ଆଉ ଏଠି ଥିବା ଭିତରେ ଯେ ସିଏ ସନ୍ତୁଷ୍ଟ ନୁହନ୍ତି ବୋଲି କହି ବ୍ରାହ୍ମଣ ଆଣ ବୋଲି କହି ଜମିଦାରମାନେ ଗୋଟିଏ ବ୍ରାହ୍ମଣ ଘର ଏଠି ଆଣି ତାଙ୍କୁ ତାଙ୍କରି ଠାକୁରଙ୍କ ନାଁରେ ଜାଗା ଦେଇକିରି ତାଙ୍କୁ ଏଠି ସ୍ଥାପନା କରି ବ୍ରାହ୍ମଣ ପୂଜା କଲେ ଯେ କହିଲେ ମୋତେ ତୁଳସୀ ପତ୍ରରେ ଭୋଗ କରିବ ମୁଁ ସନ୍ତୁଷ୍ଟ, ମୁଁ ମହାଦେବ ନୁହଁ ମୁଁ ବିଷ୍ଣୁ ହଂସୀ, ହରି ହର ଦୁଇଙ୍କ ମନ୍ତ୍ରରେ ପୂଜା କରାଯାଏ, ବେଲପତ୍ରୀ ପଡ଼ିବ ଆଉ ତୁଳସୀ ପତ୍ରରେ ପଡ଼ିକି ଭୋଗ ହେବ। ସିଏ ଜଗନ୍ନାଥଙ୍କର ବିଦ୍ୟାଗୁରୁ କେମିତି ହେଲେ ନା, ତୃତୀୟ ଯୁଗରେ ରାମ ବଳରାମ ଅବତାରରେ ଏଠି ସେ ଶାନ୍ତିପନ୍ନୀ ପଣ୍ଡା ବୋଲି କହିକିରି ଏଠି ତାଙ୍କୁ ପୂଜା ସେବା କରିକି ତାଙ୍କୁ ବିଦ୍ୟା ଦେଇଥିଲେ। ତେଣୁ ଏଇଟା ବିଦ୍ୟାନଗର ଅଛି, ଆର ଅବନ୍ତୀନଗର ମଧ୍ୟ ଗୋଟେ ଜାଗା ଅଛି। ତାଙ୍କର ତୁଳସୀ ପତ୍ର ଭୋଗ ହେବା ଦ୍ୱାରା ତାଙ୍କର ତିନି ଧୂପ ଅଛି, ସକାଳେ ଖେଚୁଡ଼ି ଭୋଗ ଅଛି, ଠାକୁରଙ୍କର ଦ୍ୱିପରକୁ ମଇଁଷୀ ଅଛନ୍ତି ଗୋଟିଏ ପେଣ୍ଡା, ଠାକୁରଙ୍କର ପରମ୍ପରା ଅଛି ସେ ମଇଁଷୀ, ସେ ମଇଁଷୀରୁ ଯେତକ କ୍ଷୀର ଆଦାୟ ଏଠି ଦହି ପଖାଳ ହୁଏ, ପଣା ଟିକିଏ ହୁଏ, ଦ୍ୱିପରେ କ୍ଷୀରି ଭୋଗ ହୁଏ, ଆଉ ଅନ୍ୟାନ୍ୟ ହେଲେ ଚଳିବ, ଡାଲି ଭାତ କାହାର କ'ଣ ହେଲା ରୋଷେଇବାସ ହେଲା ସେସବୁ ଜିନିଷ ହେଲେ ଚଳିବ, କିନ୍ତୁ କୋଠ ଭୋଗ ନୀତି ଖାଲି କ୍ଷୀରି। ସକାଳୁ ହେବ ଖେଚେଡ଼ି ସାତ ଭିତରେ, ବାର ଭିତରେ ହେବ କ୍ଷୀରି, ରାତିକି ଡାଲମା ଅନ୍ନ ଟିକିଏ ହେବ, ଦହି ପଖାଳ ଟିକିଏ ହେବ, ପଣା ଟିକିଏ ହେବ, ତିନି ଧୂପ ଅଛି, ଆଳତି ଅଛି, ଦୁଇଥର ଠାକୁର ବେଶ ଏବେ ଗାଧେଇବେ, ଏଇଭଳିଆ ସବୁ ନୀତି ଅଛି। ଜ୍ୟେଷ୍ଠ ମାସରେ ପାଳିତ ହୁଏ ଶୀତଳ ଷଷ୍ଠୀ ପର୍ବ, ଧୁମ୍ଧାମ୍ରେ ଅନୁଷ୍ଠିତ ହୁଏ ଶିବ ପାର୍ବତୀ ବିବାହ, ଦେବ ଦମ୍ପତି ବିଭିନ୍ନ ଗ୍ରାମ ପରିକ୍ରମା କରନ୍ତି, ଶ୍ରାବଣ ମାସରେ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ବାହୁଙ୍ଗୀରେ ଜଳ ଆଣି ଠାକୁରଙ୍କୁ ଲାଗି କରିଥାନ୍ତି, କୁଶ ମାସରେ ଅନୁଷ୍ଠିତ ହୁଏ ପହିଲି ଭୋଗ, ମାଘ ପୂର୍ଣ୍ଣମୀ ଦିନ ମେଳଣ ଅନୁଷ୍ଠିତ ହୁଏ, ଜାଗର ଯାତ୍ରା ହେଉଛି ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ସବୁଠାରୁ ପ୍ରସିଦ୍ଧ, ସେବାୟତମାନେ ଅତ୍ୟନ୍ତ ନିଷ୍ଠାର ସହ ନୀତି ସମ୍ପନ୍ନ କରିଥାନ୍ତି। ସମ୍ପ୍ରତି 15 ଘର ମାଳି ଓ 10-12 ଘର ବ୍ରାହ୍ମଣ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ସେବା ପୂଜାରେ ନିୟୋଜିତ, ପ୍ରଭୁ କପିଳେଶ୍ୱର ହାଡ଼ଭଙ୍ଗା ଠାକୁର ନାମରେ ମଧ୍ୟ ପ୍ରଖ୍ୟାତ, ଠାକୁରଙ୍କ ନାମ ସ୍ମରଣ ମାତ୍ରକେ ଭଙ୍ଗା ହାଡ଼ ଯୋଡ଼ି ହୋଇଯାଏ ବୋଲି ଲୋକମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଏଠାରୁ ପ୍ରାୟ 20 କିଲୋମିଟର ଦୂରବର୍ତ୍ତୀ ନିମାପଡ଼ା ନିକଟସ୍ଥ ପାଞ୍ଚମାଣିଆଠାରେ ଜଣେ ବ୍ୟକ୍ତି ଧର୍ମାନନ୍ଦ ବେହେରା ହୁକୁମ ଦିଅନ୍ତି, 7 ବେଲପତ୍ର ଓ ଗୋଟିଏ ଗରା ପାଣିରେ ହୁକୁମ ଦିଆଯାଏ, ହାଡ଼ଭଙ୍ଗା ରୋଗୀକୁ 21 ଧରି ଆଇଁଷ ପିଆଜ ରସୁଣ ରାଗ ଖଟା ଖାଇବା ମନା, 21 ପରେ ରୋଗୀ ଚାଲି ଚାଲି ଯିବାକୁ ସମର୍ଥ ହୋଇଥାଏ।
ବିଭିନ୍ନ ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ ବିଫଳ ହୋଇଥିବା ରୋଗୀମାନେ ଏଠାକୁ ଆସି ଆରୋଗ୍ୟ ଲାଭ କରୁଥିବା କୁହାଯାଏ। ଜାଗର ଯାତ୍ରା ବିରାଟ ଯାତ୍ରା ଗୋଟେ ଏଠି ହୁଏ, ଆମ ଓଡ଼ିଶାର ତୃତୀୟ ସ୍ଥାନ ବୋଲି ତାକୁ ଆମେ ଗଣନା କରିଛୁ। ଆଉ ମଧ୍ୟ ବିଶେଷଜ୍ଞମାନେ ବି ମଧ୍ୟ କହୁଛନ୍ତି, ପ୍ରଥମ ସ୍ଥାନ ହେଲା ଲିଙ୍ଗରାଜ, ଦ୍ୱିତୀୟ ସ୍ଥାନ ହେଲା ଲୋକନାଥ, ତୃତୀୟ ସ୍ଥାନ ହେଲା ବାଲିକପ୍ରେଶ୍ୱର। ଆଉ ଏଇଗୁଡ଼ାକ ଆମେ ଜାଣିଛୁ। ଆମ ସେବାୟତମାନଙ୍କର ବି ଯିଏ ନୀତିଗତି କରିବେ ବହୁ ନିଷ୍ଠାପର, ପାନ ଖାଇବେନି, ନୂଆ ପଇସା ଲଗେଇବେ, ନୂଆ ଲୁଗାପଟା ଧୋଇବେ, କୁଆଡ଼େ ବାହାରକୁ ଯିବେ ନାହିଁ, ଏଭଳିଆ ନୀତି ନିୟମ ଆର ଅଛି। ଏଠି ସେଦିନଠୁ ତାଙ୍କର ହାଡ଼ ଭଙ୍ଗା ପାଇଁକି ଗୋଟେ ପ୍ରଶିକ୍ଷଣ ରହିଲା, ଯେ ଯିଏ କପିଳ ମୁନି ବୋଲି କହି ମହାଦେବ ରୂପରେ ୟାଙ୍କୁ ପୂଜା କରିବା ଭିତରେ ୟାଙ୍କର ଗୋଟେ କରେଣ୍ଟ ଶକ୍ତି ରହିଲା ଏତିକି, ଯେ ହାଡ଼ ଭଙ୍ଗା ସ୍ପେଶାଲିଟି ଭଳିଆ ଜେଳ ବଡ଼ ହାଡ଼ ଭାଙ୍ଗିଯାଉ ମନକୁ ଭଲ ହୋଇଯିବ ଖାଲି ତା ନାଁ ଧଇଲା ମାତ୍ରକେ। ବର୍ତ୍ତମାନ ଆର ପାଞ୍ଚମାଣିଆରେ ଗୋଟେ ହୁକୁମ ଦିଆଯାଉଛି ୟା ନାଁରେ। ସେ ପାଞ୍ଚମାଣିଆ ଏଇଠୁ ହାରି 20 କିଲୋମିଟର ବାଟ ହେବ, ନିମାପଡ଼ା ପାଖରେ ସେଠି ଶିବ ସ୍ଥାପନା କିଛି ନାହିଁ, ତାକୁ ଖାଲି ଆଦେଶ ହୋଇଛି। ସେ ଗୋଟିଏ 7ଟି ପତ୍ର ଦ୍ୱାରା ଗୋଟିଏ ଗରା ପାଣିରେ ସେ ଶନିବାର ରହିବାରେ କେବଳ ସେ ରସ ପାଣି ଟିକେ ତାଙ୍କୁ ଦେବ ହୁକୁମ, ଆଉ କିଛି ନାହିଁ। ଭୋଗରାଗ ଏଠି କରିବେ ଧର୍ମାନନ୍ଦ ବେହେରା, ସେଠି ସେ ବେହେରା ଘରଟିଏ ତାକୁ ଦିଆଯାଇଛି, ସେ ଏତିକି କେବଳ କରିବ, ଆଉ ଅନ୍ୟ କିଛି କରିବାର ନାହିଁ ତା'ର। ଭୋଗରାଗ ସେ ଲୋକ 21 ଦିନ ପାଳିବ, ଆଇଁଷ ଶାଗ ରାଗ ପିଆଜ ରସୁଣ ଖଟା ଏ 6ଟି ଜିନିଷ ବନ୍ଦ କରିବ, ଏଠି ଆସି ପହଞ୍ଚିଲା ବେଳକୁ ତା ଗୋଡ଼ ଆଜ୍ଞା ସଳକ ହେଇଯାଇଥିବ, ସେ ଚାଲିକି ଯିବ ଯୁଆଡ଼େ ବଡ଼ ସ୍ପେଶାଲିଟି ରୋଗୀ ହେଇଥାଉ ହାଡ଼ ଭଙ୍ଗା ପାଇଁକି। ଆମେ ଦେଖୁଛୁ ବହୁତ ଲୋକ ଗଛରୁ ପଡ଼ି ବହୁତ ପ୍ରକାର ଗାଡ଼ି ମଟର ହେଇ ବିଭିନ୍ନ ପ୍ରକାର କ୍ଷେତ ବିଗତ ହେଇ କଟକ ମେଡ଼ିକାଲରୁ ଓଲଟପୁରରୁ ଆଉ ବିଭିନ୍ନ ଡାକ୍ତରଖାନାମାନଙ୍କରୁ ମଧ୍ୟ ଆସିକରି ଏଠି ସେମାନେ କହୁଛନ୍ତି ଯେ ଆମକୁ ସେ ଡାକ୍ତରବାବୁ କହିଲେ ଯେ ଆର ତୁ ବାଲିକପ୍ରେଶ୍ୱର ପଳା ନହେଲେ ଏ ହାଡ଼ କଟା ହେବ, ଆଜ୍ଞା ଆସି ଏମିତି ହେଇକି ବଙ୍କା ଡଙ୍କା ହେବ ପଛକେ ଯୋଡ଼ି ହେଇଯାଉଛି ସେ ଗୋଡ଼। ସେବାୟତମାନଙ୍କ ଦ୍ୱାରା ପରିଚାଳିତ ହୁଏ ଏହି ପ୍ରଖ୍ୟାତ ଶିବ ମନ୍ଦିର, ଗାଁ କୋଠ ଠାକୁରଙ୍କ ସେବା ପୂଜା ଓ ଯାନିଯାତ୍ରା କଥା ବୁଝିଥାଏ। ପ୍ରତି ସୋମବାର ଓ ସଂକ୍ରାନ୍ତିରେ ଏହି ମନ୍ଦିରକୁ ଛୁଟି ଥାଏ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସ୍ରୋତ, ଯାନିଯାତ୍ରା ଓ ପର୍ବପର୍ବାଣି ସମୟରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ ଶୁଣିଲେ ତ ଏ ମନ୍ଦିର ଇଏ ବାଲି କପିଳେଶ୍ୱର ପୀଠର ମହତ୍ତ୍ୱ କେତେ ମହାତ୍ମ୍ୟ, ହାଡ଼ ଭଙ୍ଗା ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବତ୍ର ଇଏ ହାଡ଼ ଭଙ୍ଗା ଠାକୁର ନାମରେ ବିବେଚିତ, ଯେଉଁଠାରୁ ଆପଣ ଦେଖିବେ ଶହ ଶହ ଲୋକ ମାଡ଼ି ଆସୁଛନ୍ତି ଠାକୁରଙ୍କ ପାଖରେ, କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, 21 ଦିନ ସେମାନେ ହୁକୁମ ନେଉଛନ୍ତି ଏବଂ ଗୋଟେ ପ୍ରକାର ରାଶି ତେଲ ମହାପ୍ରଭୁଙ୍କ ମନ୍ତୁରା କରିକିରି ଏମାନେ ଦେଇଥାନ୍ତି, ପୂଜକମାନେ ଦେଇଥାନ୍ତି ଏବଂ ତାକୁ ଲଗେଇକିରି ଲୋକ ଭଲ ହୋଇଯାଉଛନ୍ତି। ବଡ଼ ଆଚମ୍ବିତ କଥା, ଯେତେ ଆମର ବିଜ୍ଞାନ ଆଗକୁ ଗଲେ ମଧ୍ୟ ସେହି ପୁରୁଣା ବୈଦିକ ରୀତି, ସେହି ପୁରୁଣା ଶାସ୍ତ୍ର, ସେହି ପୁରୁଣା ଔଷଧୀୟ ଗୁଣ ଏସବୁ ଆଜି ବି ବିଦ୍ୟମାନ ରହିଛି। ତେଣୁ ସମସ୍ତେ ଠାକୁରଙ୍କ ଉପରେ ଭରସା କରିବେ, ଯେଉଁଭଳି ଠାକୁର ସେହିଭଳି ମଣିଷକୁ ଗଢ଼ି ତୋଳିଛନ୍ତି, ଆଜି ବି ଠାକୁର ଅଛନ୍ତି, ଧର୍ମ ଅଛି ଏବଂ ଧର୍ମ ଦେଖାଉଛି, ଇଏ ଜ୍ୱଳନ୍ତ ଉଦାହରଣ ଏହି ପୀଠକୁ ଆସି ଆମେମାନେ ଉପଲବ୍ଧି କଲୁ ଏବଂ ଆପଣମାନଙ୍କୁ ଏହି ସମ୍ପର୍କରେ ମଧ୍ୟ ଜଣାଇଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।